ऊपर गए। मोबाइल दे दे, मोबाइल दे दे, मोबाइल अलाउ ना, मोबाइल रखो। अच्छा ममता को कुबरा को हल्ला लगा ना, कुबरा आई है ना, मोबाइल अलाउ ना। मोबाइल दे दियो, मोबाइल बना दे दियो। तुम लोग दे दो मत, सर रखी दे दी। चलो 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 रे दुरियारो करो रे कि पकने करो रे ଓଡ଼ିଶାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ଥିଲା ଆମର ବଲାଙ୍ଗୀର ଆଗଲପୁର ଜୋନୱାନର ଶ୍ରୀ ସାହୁ ଜିଲ୍ଲା ପରିଷଦ ହିସାବରେ ନିର୍ଦ୍ଦେ ନିର୍ବାଚିତ ହେଇଛୁ। ଆମର ଛବିଶ ଜଣଙ୍କ ସମସ୍ତ ସଭ୍ୟ ସଭ୍ୟା ଥିଲେ ସାହୁ ସେ ଏବଂ ସେ ବିଗତ ସରପଞ୍ଚ ଯେହେତୁ ବହୁତ ଆଶାୟୀ ଥିଲେ ମାପ କ'ଣ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଲାଗି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଲାଗି ଆମର ଯେଉଁ ଜାଗାରେ ମନ୍ତ୍ରୀ ଅଛନ୍ତି ସେ ଜାଗାରୁ ଦିଆ ନାହିଁ, କ୍ୟାଣ୍ଡିଡେଟ୍ ବି ଥିଲେ ସବୁ ଜାଗା ଓଡ଼ିଶାରେ ଏବଂ ପ୍ରାୟତଃ ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅନୁଷ୍ଠିତ ହେଇଛନ୍ତି ତ ଖେଳି ଜାଗାରେ ସରପଞ୍ଚ ବି ଆଗକୁ ଜିଲ୍ଲା ପରିଷଦ ଥିବା ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ବି ଠିକ୍ ଥିବା, ତାଙ୍କର କିଛି ପଲିଟିକାଲ୍ ଏକ୍ସପିରିଏନ୍ସ ଥିବା ସେଟା ମ୍ୟୁନିସିପାଲିଟି ଇଲେକ୍ସନ୍ ଆପଣ ତ ଏଥର ବିଜୟ ହୋଇଛନ୍ତି କିନ୍ତୁ ମ୍ୟୁନିସିପାଲିଟି ଇଲେକ୍ସନ୍ ନେଇକି
ବିରୋଧୀ ଜୋରଦାର ଲଢ଼େଇ କରୁଛି କଂଗ୍ରେସ ପାର୍ଟି ବିଜେପି ଜନତା ଦଳ ଏବଂ ଆମର 109 NSC ମ୍ୟୁନିସିପାଲିଟି ନିର୍ବାଚନ ହେଉଛି ପାଖାପାଖି ବିଜୁ ଜନତା ଦଳ ମୁଁ ଆଗରୁ ବି କହିଛି ମିଡ଼ିଆକେ 100 ପାଖାପାଖି ନିଶ୍ଚିତ ହିସାବରେ ବିଜୟ ହେଲା ପରେ ଓଡ଼ିଶାରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇଛି ଆପଣ ଦେଖିବେ 21 ବର୍ଷ ପରେ ଏତିକି ବହୁତ ଆମେ ଜିଲ୍ଲା ପରିଷଦରେ ଯେତିକି ଭୋଟ୍ ପାଇଛନ୍ତି ତେବେ ବିଜୁ ଜନତା ଦଳ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର ନିର୍ବାଚିତ ହୋଇକି ବି ଏତିକି ଭୋଟ୍ ଆମେ ପାଇଥିଲେ ପଞ୍ଚାୟତ ନିର୍ବାଚନରେ ଏବଂ ସବୁଠୁ ଅଧିକା ଭୋଟ୍ ପାଇଛି ଏବଂ ବିଜୁ ଜନତା ଦଳ ସଂଗଠନ ବି ସୁଦୃଢ଼ ହୋଇଛି ମାନେ ପରେ ଯେହେତୁ ଦଳର ରଣନୀତି କ'ଣ ରହିଛି କେମିତି ବିରୋଧୀକୁ ମାତ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଦଳ ବିଜୁ ଜନତା ଦଳ ସବୁବେଳେ ମାନେ ରେଡ଼ି ହେଉଛି ନିର୍ବାଚନ ଲାଗି ଏବଂ ଆପଣ ଦେଖିବେ ଅନ୍ୟ ଦଳର ତାର ପ୍ରସ୍ତୁତି କି ଆପଣ ଯଦି ଗଲା କେତେ ବର୍ଷ ହେଲା ଦେଖିବେ ନିର୍ବାଚନ ପ୍ରସ୍ତୁତି ଛାଡ଼ିକିରି ଅନ୍ୟ ଇସ୍ୟୁ ନେଇକିରି ସେମାନେ ଥିଲେ ଆମର ଗୋଟେ ଷ୍ଟ୍ରାଟେଜି ଥିଲା ବର୍ଷେ ହେଲା ଆମେ ପ୍ରାର୍ଥୀ ଚୟନରୁ ନେଇକିରି ସବୁ ଜିନିଷ ବର୍ଷେ ହେଲା ଚାଲିଥିଲା ଏବଂ ଆମେ ବି ଯେନ୍ ପ୍ରାର୍ଥୀ ଦେଇଛୁ ବିଧାୟକ ପ୍ରାର୍ଥୀମାନେ ପ୍ରାୟ ଜାଗାରେ ଦିଆ ହେଇଛି ଏ ଜାଗାରେ କାଁ ବାହା ହେଇଥିଲେ ବି ଯେହେତୁ ବହୁତ ଲୋକଙ୍କର ଆଶା ଥାଏ ଗୋଟେ ପୋଷ୍ଟ ଚେୟାରମ୍ୟାନ୍ ପୋଷ୍ଟ କି ଆମେ ଫ୍ଲୋର ମ୍ୟାନେଜମେଣ୍ଟ ତାକି କରିକିରି ସବୁ କିଛି ଜାଗାରେ ଯେଉଁ ଅସୁବିଧା ଥିଲେ ସମାଧାନ କରିକିରି ଜନତା ଦଳ ଆମର ତ ଆପଣ ସରକାର କହିଲେ 4 ଜିନିଷ ଉପରେ ବେଶୀ ଫୋକସ୍ କରୁଛନ୍ତି ଆପଣ ଜଳସେଚନ ଗମନାଗମ ସୁଯୋଗ ଉପରେ ଏବଂ ଶିକ୍ଷା ଏବଂ ସବୁ 5G ସ୍କୁଲ ହେଉଛି କିଛି ଦିନ ଭିତରେ 2 ଦିନ ଏବଂ ସବୁ ହାଇସ୍କୁଲ ମାନେ ସବୁ ଜାଗାରେ ମିନିମମ୍ 60 ଲକ୍ଷ ଦିଆହେଉଛି ହେଉଛି 7,000 ଶିକ୍ଷକ ହାଇସ୍କୁଲ ଲେଭେଲରେ ଏଠି ଆପଏଣ୍ଟମେଣ୍ଟ ଦେଇଛି ଆଉ 11,000 ନିର୍ବାଚନ ଆଚରଣ କେତେ ଲାଗି ଅଟିଛି 11,000 କେତେ ଲାଗି ସବୁ ହେଇଛି ଏବଂ ଶିକ୍ଷକ ଇନଫ୍ରାଷ୍ଟ୍ରକ୍ଚର ଯାଏ ଏବଂ ଆମେ ପ୍ରତିଶ୍ରୁତି ଦେଇଛୁ 2022-23 ଆପଣ ଯେଉଁ ପ୍ରାରମ୍ଭିକ ହେଉଛି ପ୍ରଥମରୁ ବି 7ମ-8ମ ଶ୍ରେଣୀରେ ସେଥିରେ ଶିକ୍ଷା ବ୍ୟବସ୍ଥାକେ ଆଉ ସୁଦୃଢ଼ କରାଯିବ ଜିଲ୍ଲା ପରିଷଦ ବଲାଙ୍ଗୀର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟର ଇଣ୍ଡାଇରେକ୍ଟ ଇଲେକ୍ସନ୍ ଆଜି ଥିଲା ବହୁତ ଶୃଙ୍ଖଳା ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ଟା ସମ୍ପୂର୍ଣ୍ଣ ହୋଇଛି ଅଧ୍ୟକ୍ଷ ଭାବରେ ଆମର ଦେବକୀ ସାହୁ ଶ୍ରୀମତୀ ଦେବକୀ ସାହୁ ମ୍ୟାଡ଼ାମ୍ ଚୟନ ହୋଇଛନ୍ତି ସବୁ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନଙ୍କୁ ଶୁଭକାମନା ମଧ୍ୟ ଜଣାଉ ଏବଂ ତାଙ୍କର ସପୋର୍ଟ ପାଠ ମଧ୍ୟ ଗ୍ରହଣ କଲେ ଆମେ ଆଶା କରୁଛୁ ଆଗାମୀ 5 ବର୍ଷ ବଲାଙ୍ଗୀର ଜିଲ୍ଲା ପାଇଁ ଜିଲ୍ଲା ପରିଷଦ ଭଲରେ ସେମାନେ ଲୋକମାନଙ୍କର ଯେଉଁ ଆଶା ରହିଛି ଆଶା ରହିଛି ସେ ବାବଦରେ ସେମାନେ ପ୍ରଶାସନର ସହଯୋଗ ଜିଲ୍ଲା ବଲାଙ୍ଗୀର ଜିଲ୍ଲା ଭଲ କାମ ମଧ୍ୟ କରିବେ ଧନ୍ୟବାଦ ଧନ୍ୟବାଦ ଯେହେତୁ ଆପଣ ଯେହେତୁ ଗ୍ରାସ୍ ରୁଟ୍ରୁ ବିଜେଡ଼ି ଲାଗି କାମ କରୁଥିଲେ ଆଗରୁ ବହୁତ ଭଲ କାମ କରିଛନ୍ ଏରିଆରେ ସେଥିରେ ଏଇଟା ପ୍ରାଇଜ୍ ମିଳିଲା ବୋଲି ଭାବୁଛନ୍ କେ
ନିଶ୍ଚିତ ଭାବେ ମୁଇଁ 5 ବରଷ ଯେହେତୁ ସରପଞ୍ଚ ଥିଲି, ନିଶ୍ଚିତ ଭାବରେ ମୋର ଅଞ୍ଚଳର କିଛି ଭଲ କାମ କରିଛେ, ସେଥିର୍ଲାଗି ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣ ଅଧ୍ୟକ୍ଷ ହେଲା ପରେ କିଛି ଆପଣଙ୍କର ଭିତରେ ଅସନ୍ତୋଷ ଗୋଷ୍ଠୀ ଯେଉଁମାନେ ଆଶାୟୀ ଥିଲେ ତାଙ୍କର ଭିତରେ ଅସନ୍ତୋଷ ଗୋଷ୍ଠୀ ତିଆରି ଏଇଟା କି ନେଇକରି ଆପଣ ଆଗାମୀ ଦିନ କେତେ ମ୍ୟାନେଜ୍ କରିବେ ଦଳ ଭିତରେ? ଏଇଟା ତ କିଛି ନାହିଁ, ଆମର ସମସ୍ତେ ବିଜେଡ଼ିର ସମସ୍ତେ ସମାନ ଭାଇ ଭଉଣୀ, ସମସ୍ତେ ଚଳିଛୁ ଆଉ ସେଇ ହିସାବରେ ନିଷ୍ପତ୍ତି ନେଇକରି କାମ କରୁଛୁ। ସମସ୍ୟା ଦୂର କରିଦେ ସେ।